हाँ हाँ कुआ जाऊच स्टॉल बुलिया जाऊचे किए किए बापिला मिली हाँ आउ लिपि आउ दीपा आ बाबुना आसु अनिली हाँ बुलिक आसिक कह सांग मानू जन बुलिल कौन कौन खाइल जन बिरियानी खाई बिरियानी खाई आसो ଆମେ ସବୁ ବସ୍ରେ ବସିକି ଗୁଣ୍ଡିଚା ମନ୍ଦିର ଷ୍ଟଲ୍ ବୁଲିବାକୁ ମାମୁଁ ବି ଆମ ସାଙ୍ଗରେ ଯାଉଛନ୍ତି। ଦେଖନ୍ତୁ ବହୁତ ରାସ୍ତାରେ ଭିଡ଼ ଅଛି। ଆଜି ବହୁତ ଲୋକ ଷ୍ଟଲ୍ ବୁଲିବା ପାଇଁ ଆସିଛନ୍ତି। ବସ୍ରେ ବସିକି ଆମେ ରାସ୍ତାରେ ଯାଉଛୁ। ଦେଖନ୍ତୁ କେତେ ବ୍ୟାଟେରୀ ଗାଡ଼ି ରାସ୍ତାରେ ଯାଉଛି। ବହୁତ ଭିଡ଼ ଅଛି। जगा तो कला अंधार रे आमे चलू आज स्टॉल बुलिबा को मामू जाउछन आगे रे ए मामू तेरी बड़े मम्मी मम्मी ଏଠି ଦୁଇ ଭଉଣୀ ଯାକ କିଣାକିଣି ଚଲାଇଛନ୍ତି। ଯାହା ତ ଦେଖିବେ ତାହା କିଣିବେ। ଷ୍ଟଲ୍ ବୁଲିବାକୁ ଆସିଛନ୍ତି କିଣିବେ। ମାମୁଁ ଲଙ୍କା ଚପ୍ ଖାଉଛନ୍ତି। ମାମୁଁ ଲଙ୍କା ଚପ୍ ଖାଇସାରିଲା ପରେ କ'ଣ ଭାତ ଡାଲମା ଖଟା ତରକାରୀ ମିଠା ଖାଇଲେ। ଲୋକମାନେ ତ ସବୁ ଖାଉଛନ୍ତି। ମାମୁଁ କ'ଣ ଟେଷ୍ଟ ଲାଗୁଛି? ଡାଲମା ଚଣା ଆଳୁ କାବୁଲି ଚଣା ତରକାରୀ ଖଟା ରସଗୋଲା ଟେଷ୍ଟ ଅଛି।